ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହର୍ସ ରେସିଂ ଫିଲ୍ଡ, ଯେଉଁଠି ଘୋଡ଼ା ଦୌଡ଼ୁଛନ୍ତି। ଇଏ ରେସିଂ ଫିଲ୍ଡ ମୁମ୍ବାଇ ମହାରାଷ୍ଟ୍ର ମହାଲକ୍ଷ୍ମୀ ପାଖରେ ଉପସ୍ଥିତ। ମହାଲକ୍ଷ୍ମୀ ଷ୍ଟେସନ ବାଜୁରେ ହିଁ ଇଏ ଘୋଡ଼ା ରେସିଂ ଫିଲ୍ଡ ଅଛି। ଆପଣମାନେ ଦେଖିପାରୁଥିବେ ଘୋଡ଼ା ଦୌଡ଼ୁଛନ୍ତି। ତାଙ୍କ ସାଇଡ଼ରେ ତାଙ୍କ ସେଫ୍ଟି ପାଇଁ ବହୁତ ସାରା 2ଟି 3ଟି ଗାଡ଼ି ଆମ୍ବୁଲାନ୍ସ ସହିତ ମିଶିକି ଯାଉଛନ୍ତି। କିନ୍ତୁ ଏ ଘୋଡ଼ା ରେସିଂ ସୁଟିଂ କରିବାକୁ ମୋତେ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ବହୁତ ବଡ଼ ପଡ଼ିଆ। ଯେହେତୁ ଏକର ସେକର ଘୋଡ଼ା ଥରେ ଗୋଟା ରାଉଣ୍ଡ ମାରିକି ଆଇଲା ବେଳକୁ 40-35 ମିନିଟ୍ ଲାଗିଯାଉଛି। ତାପରେ ମୁଁ ଡ୍ୟୁଟି ସାରିକି ରୋଡ଼ ସାଇଡ଼ରୁ ଛିଡ଼ା ହେଇକି ସୁଟିଂ କରିଛି। ସେଥିପାଇଁ ଦେଖାହେଉଛି ଯେ ଫିଲ୍ଡ ଭିତରୁ ଯାଇଥାନ୍ତି ଆହୁରି ଭଲ ଦେଖା ହେଇଥାନ୍ତା। ଆପଣମାନେ ଦେଖିପାରୁଥିବେ ଆମ୍ବୁଲାନ୍ସ ସାଥେ ସାଥେ ଯାଉଛି। ଏବେ ଏଇଠି ଭାଇମାନେ ଆସି ବ୍ୟାରିକେସନ୍ ଲଗେଇଛନ୍ତି, କ'ଣ ନା ଘୋଡ଼ା ସାଇଡ଼କି ନ ଆସି ସେକର ରୋଡ଼ କରିବେ। ଦେଖନ୍ତୁ ଇଏ ରେସିଂ ଘୋଡ଼ା। ଇଏ ଯେଉଁ ଘୋଡ଼ା ଯାଉଛନ୍ତି ଏଥିରେ ସବୁ ବଡ଼ ବଡ଼ ଲୋକମାନେ ପଇସା ଲଗାନ୍ତି। ଭାଇମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଫଲୋ, ସେୟାର କରିବେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।